ନମସ୍କାର। ରୁଚିକା ସମାଜ ମଙ୍ଗଳ ସଂଗଠନର ଶିକ୍ଷା ବିଭାଗ ତରଫରୁ ମୁଁ ଶିବାନୀ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆସ, ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ ନମ୍ବର 10 ବିଷୟରେ ପଢିବା। ବିଷୟଟିର ନାମ କ'ଣ ନା ଗାଁ ବୁଲା। ଏହି ଗାଁ ବୁଲା ବିଷୟରେ ଗୋଟେ ଛୋଟ ଝିଅ, ତମ ଭଳିଆ ଗୋଟେ ଛୋଟ ଝିଅ, ଅନୁଷ୍କା ତା ନା, ସେ ତା ମାଙ୍କ ସହିତ ବଜାରକୁ ଯିବା ବାଟରେ ସେ ବିଭିନ୍ନ ପ୍ରକାର ଗାଁରେ ବିଭିନ୍ନ ପ୍ରକାର ଜିନିଷ ଦେଖିଛି। ତ ସେହି ବିଷୟରେ ଆଜି ଆମେ ଏହି ବିଷୟଟିରୁ ଜାଣିବା। ବିଷୟଟିରେ ରହିଛି କ'ଣ ନା ପୁରୁଷୋତ୍ତମପୁର ଗ୍ରାମରେ ତିଳୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରିକି ବଜାର ବାହାରିଲେ। ପୁରୁଷୋତ୍ତମପୁର ଗୋଟେ ଗାଁ ଅଛି, ସେଇଠି ତିଳୋତ୍ତମା ଦେବୀଙ୍କ ଘର। ତାଙ୍କର ଝିଅ ହଉଛି ଅନୁଷ୍କା। କ'ଣ ହେଇଛି ନା ପ୍ରଥମାଷ୍ଟମୀ ଆଉ 2 ଦିନ ଥାଏ। ପ୍ରଥମାଷ୍ଟମୀରେ ପିଲାମାନେ, ତମେ ମାନେ ଜାଣିଥିବ, ସବୁ ନୂଆ ଡ୍ରେସ୍ କିଣା ହୁଏ ପିଲାମାନଙ୍କ ପାଇଁ। ତ ସେଇ ପ୍ରଥମାଷ୍ଟମୀରେ ଯୋଉ ନୂଆ ଡ୍ରେସ୍ କିଣା ହେବା ପାଇଁ ଅନୁଷ୍କା ତା ମାଙ୍କ ସହିତ ବଜାରକୁ ବାହାରିଛି। ତାପରେ ଆମେ କ'ଣ ହେଇଛି ଏଠି ଦେଖିବା। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, "ମା, ଏଠାରେ କ'ଣ ହୁଏ?" ତିଳୋତ୍ତମା ଦେବୀ ଝିଅର କଥା ଶୁଣି ଉତ୍ତର ଦେଲେ, "ଏହା ଗୋଟେ ପୋଷ୍ଟ ଅଫିସ।" ତ ସେଇ ବଜାରକୁ ଯିବା ବାଟରେ ପ୍ରଥମେ ସେ ଗୋଟେ ପୋଷ୍ଟ ଅଫିସକୁ ଦେଖିଛି। କିଏ? ଅନୁଷ୍କା। ଆଉ ଅନୁଷ୍କା ଦେଖିକି ସେ ପୋଷ୍ଟ ଅଫିସକୁ ମାକୁ ପଚାରିଛି, "ମା, ଏଠାରେ କ'ଣ ହୁଏ?" ମା କହିଛନ୍ତି, "ଏହା ଗୋଟେ ପୋଷ୍ଟ ଅଫିସ।" ତ ଏବେ ଚାଲ, ସେ ପୋଷ୍ଟ ଅଫିସ ବିଷୟରେ ଅନୁଷ୍କାକୁ ତା ମା ଆହୁରି କ'ଣ ବୁଝିଛନ୍ତି, ଆମେ ଏଠୁ ଜାଣିବା। ଏଠାରେ ପୋଷ୍ଟକାର୍ଡ, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ତ ଅନୁଷ୍କା ଆହୁରି କ'ଣ ଜାଣିଛି ନା ମା କହୁଛନ୍ତି, ଏଠାରେ ପୋଷ୍ଟକାର୍ଡ, କୋଉଠି? ପୋଷ୍ଟ ଅଫିସରେ। ପୋଷ୍ଟ ଅଫିସରେ କ'ଣ? ପୋଷ୍ଟକାର୍ଡ, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ପିଲାମାନେ, ତମମାନେ ଏଇଠି ଦେଖୁଥିବ, ମୁଁ ଗୋଟେ ପୋଷ୍ଟକାର୍ଡର ଛବିଟେ ଦେଇଛି, ଗୋଟେ ଅନ୍ତର୍ଦେଶୀୟ ପତ୍ରର ଛବିଟେ ଦେଇଛି, ତାପରେ ଗୋଟେ ଲଫାପାର ଛବିଟେ ଦେଇଛି। ଏଇଭଳିଆ ଜିନିଷ ଆମକୁ ପୋଷ୍ଟ ଅଫିସରେ ମିଳିଥାଏ। ଦୂର ଜାଗାକୁ ଟଙ୍କା ପଠେଇବା ଓ ଖବର ପଠେଇବାରେ ପୋଷ୍ଟ ଅଫିସ ଆମକୁ ସାହାଯ୍ୟ କରିଥାଏ ବୋଲି ଅନୁଷ୍କାର ମା ଅନୁଷ୍କାକୁ ବୁଝାଉଛନ୍ତି। ତାପରେ ଆମେ ଦେଖିବା ଅନୁଷ୍କା ଆଉ କ'ଣ ଜାଣିଛି ନା ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ ସମୟରେ ଖବର ପଠାଯାଇ ପାରୁଛି। ମା ତାକୁ କ'ଣ କହିଛନ୍ତି ନା ଆମେ ସିନା ପୋଷ୍ଟ ଅଫିସରେ ଖବର ପଠାଉଛେ ଦୂର ଜାଗାକୁ, କିନ୍ତୁ ଆଜିକାଲି ଖୁବ କମ ସମୟ ମଧ୍ୟରେ ଆମେ ମୋବାଇଲ ଫୋନ ସାହାଯ୍ୟରେ ଆମେ ଦୂର ଜାଗାକୁ ଖବର ପଠାଇ ପାରୁଛେ ବୋଲି ମା ଅନୁଷ୍କାକୁ ବୁଝାଇଛନ୍ତି। ତାପରେ ଆଉ ଦେଖିବା ଅନୁଷ୍କା ଏବେ କ'ଣ କ'ଣ ସବୁ ନୂଆ ଜାଗା ଦେଖିଛି। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟେ ଦେଖି ପଚାରିଲା, "ମା, ଏଇଟା କ'ଣ?" ମା କହିଲେ, "ଏହା ହଉଛି ମସଜିଦ। ମୁସଲମାନ ମାନେ ଏଇଠି ପ୍ରାର୍ଥନା କରନ୍ତି।" ତାପରେ କ'ଣ ହେଇଛି ନା ଅନୁଷ୍କା ଗୋଟେ ମସଜିଦଟେ ଦେଖିଛି ଆଉ ମାଙ୍କୁ ପଚାରିଛି, "ମା, ଏଇଟା କ'ଣ?" ମା କହିଛନ୍ତି, "ଏହା ଗୋଟେ ପୋଷ୍ଟ ଅଫିସ ଆଉ ଏଇଠି ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏଇଠି ସେମାନେ ପ୍ରାର୍ଥନା କରନ୍ତି" ବୋଲି ମା ବୁଝେଇଛନ୍ତି। ଏବେ ଚାଲ ଦେଖିବା ଅନୁଷ୍କା ଆଉ କ'ଣ ନୂଆ ସବୁ ବିଷୟରେ ଜାଣିଛି ନା ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରନ୍ତି, ଭଜନ କୀର୍ତ୍ତନ କରନ୍ତି, ସେଇଭଳି ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି। ମୁଁ ଏଠି ଗୋଟେ ମନ୍ଦିରର ଛବିଟେ ଦେଇଛି ଆଉ ଗିର୍ଜାର ଛବିଟେ ଦେଇଛି। ହିନ୍ଦୁମାନେ କ'ଣ କରନ୍ତି ନା ମନ୍ଦିରରେ, ହିନ୍ଦୁ ଧର୍ମର ଲୋକମାନେ ଯୋଉ ଅଛନ୍ତି, ସେମାନେ କ'ଣ କରନ୍ତି? ମନ୍ଦିରରେ ପୂଜା ପାଠ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସେଇଭଳି ଭାବରେ ଯୋଉମାନେ ଖ୍ରୀଷ୍ଟିଆନ ଧର୍ମର ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି? ଗିର୍ଜାରେ ପ୍ରାର୍ଥନା କରିଥାନ୍ତି। ତାପରେ ଆମେ ଜାଣିବା ଆଉ କିଏ ରହିଗଲେ? ଶିଖ ମାନେ। ତ ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ମନ୍ଦିର, ଗିର୍ଜା, ମସଜିଦ, ମସଜିଦ, ମନ୍ଦିର, ଗିର୍ଜା, ଗୁରୁଦ୍ୱାର, ଏହା ହଉଛି ଗୋଟେ ଗୋଟେ ଧାର୍ମିକ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ ବଡ ନୁହନ୍ତି। ତ ଅନୁଷ୍କା ଏଇଠି ଜାଣିଛି ଯେ ଶିଖ ମାନେ ଗୁରୁଦ୍ୱାର ପ୍ରାର୍ଥନା କରନ୍ତି ଆଉ ଯୋଉ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର, ଇଏ ହଉଛି ଗୋଟେ ଗୋଟେ ସବୁ ଧାର୍ମିକ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ ବଡ ନୁହନ୍ତି ବୋଲି ଏଇଠି ଅନୁଷ୍କା ଜାଣିଛି। ତାପରେ ଅନୁଷ୍କା ପଚାରିଛି, "ମା, ଆମେ କ'ଣ ପୋଷାକ କିଣିବା ନାହିଁ?" ତିଳୋତ୍ତମା ଦେବୀ ଉତ୍ତର ଦେଲେ, "ହଁ, ଆମେ ତ ଆସିକି ବଜାର ପାଖରେ ପହଞ୍ଚିଗଲେ।" ତ କଥା କଥା ଭିତରେ ମା ଝିଅ ବଜାର ପାଖରେ ଜାମା କିଣିବା ପାଇଁ ବା ଡ୍ରେସ୍ କିଣିବା ପାଇଁ ପହଞ୍ଚି ଯାଇଛନ୍ତି। ଅନୁଷ୍କା କହିଲା, "ମା, ତୁମେ ଯେଉଁ ହାଟକୁ ଯାଅ, ସେଇଟା ପୁଣି କ'ଣ?" ଅନୁଷ୍କା ହଉଛି ଗୋଟେ ଛୋଟ ପିଲାଟେ, ତମ ଭଳିଆ ଗୁଡାଏ ପ୍ରଶ୍ନ ତା ମନରେ। ସେ ତା ମାକୁ ପଚାରିଛି, "ମା, ଆମେ ତ ବଜାରରେ ପହଞ୍ଚିଗଲେ, କିନ୍ତୁ ତମେ ଯୋଉ ହାଟ ସବୁ ଯାଅ, ସେ ହାଟଟା ପୁଣି କ'ଣ?" ତିଳୋତ୍ତମା ଦେବୀ କହିଲେ, "ହାଟ 7 ଦିନରେ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାରର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳର ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନ ଗୁଡ଼ିକ ସବୁ ଉଠିଯାଏ। ଏଇଠି ଅନୁଷ୍କା ହାଟ ବିଷୟରେ ଧାରଣା ମଧ୍ୟ ପାଇଛି। ମା ତାକୁ କହିଛନ୍ତି, ହାଟ କ'ଣ ହୁଏ ନା ସପ୍ତାହକୁ ଥରେ କିମ୍ବା ଦୁଇଥର ହାଟ ବସିଥାଏ ଆଉ ବିଭିନ୍ନ ଅଞ୍ଚଳର ଲୋକମାନେ ଆସିକି ଏଠି ପରିବା କିଣା ବିକା ହୁଏ। ତ ହାଟ ସରିଗଲା ପରେ ଲୋକମାନେ ବା ଦୋକାନ ଗୁଡ଼ିକ ସବୁ ଉଠିଯାଏ ବୋଲି ଅନୁଷ୍କାର ମା ଅନୁଷ୍କାକୁ ବୁଝାଇଛନ୍ତି। ତାପରେ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ଦୋକାନ ଥିଲେ ତାକୁ ବଜାର କୁହନ୍ତି। ଏହା ସବୁଦିନ ଖୋଲା ରହେ। ତାପରେ ଅନୁଷ୍କାର ଜାମା କିଣା ହେଲା, ସେ ଖୁସି ମନରେ ଘରକୁ ଗଲା। ତାପରେ ଅନୁଷ୍କା କ'ଣ ହେଇଛି ନା ଅନୁଷ୍କା ହାଟ ବିଷୟରେ ଜାଣିକି ବଜାର ବିଷୟରେ ମଧ୍ୟ ଜାଣିଛି। କ'ଣ ନା ଗୋଟେ ଜାଗାରେ ବିଭିନ୍ନ ପ୍ରକାର ଜିନିଷ ଯଦି ତାକୁ ମିଳୁଥାଏ, ବିଭିନ୍ନ ପ୍ରକାର ଦୋକାନ ଥାଏ, ତାକୁ ଆମେ ବଜାର କୁହନ୍ତି ବୋଲି ମା ବୁଝେଇଛନ୍ତି। ଆଉ ବଜାର ସବୁଦିନ ଖୋଲା ରହେ। ହାଟ କିନ୍ତୁ ସପ୍ତାହକୁ ଥରେ ଦୁଇଥର ହୁଏ, କିନ୍ତୁ ବଜାରଟି ସବୁଦିନ ଖୋଲା ରହେ। ଅନୁଷ୍କାର ସେଇ ବଜାର ପାଖରେ ପହଞ୍ଚି ଅନୁଷ୍କାର ନୂଆ ଜାମା କିଣା ହେଲା ଆଉ ସେ ଖୁସି ମନରେ ଘରକୁ ଗଲା। ତ ପିଲାମାନେ, ଏଇଠି ତୁମର ଗାଁ ବୁଲା ବିଷୟଟି ସରୁଛି। ଛୋଟ ଝିଅ ଅନୁଷ୍କା ତାର ଡ୍ରେସ୍ କିଣିବା ପାଇଁ ଗଲାବେଳେ ଗାଁରେ ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ, ପୋଷ୍ଟ ଅଫିସ ଆଉ ବଜାର ହାଟ ବିଷୟରେ ଏଇଠି ସୂଚନା ଜାଣିଛି। ଆଉ ଏବେ ଆମର ଏ ବିଷୟଟି ଏଇଠି ସରୁଛି। ଆସ, ଏବେ ଆମେ ଏହି ବିଷୟରେ ଯୋଉ କଷ୍ଟ ଶବ୍ଦ ଥିଲା, ଆମେ ସେଇ କଷ୍ଟ ଶବ୍ଦ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ରହିଥିଲା ପୁରୁଷୋତ୍ତମପୁର। ପୁରୁଷୋତ୍ତମପୁର କ'ଣ ନା ଏହା ହଉଛି ଗୋଟେ ଗ୍ରାମର ନାଁ। ତାପରେ ରହିଥିଲା ମସଜିଦ। ମସଜିଦ କ'ଣ ନା ମୁସଲମାନଙ୍କର ଇଏ ହଉଛି ଗୋଟେ ଧାର୍ମିକ ଅନୁଷ୍ଠାନ। ତାପରେ ରହିଥିଲା ମନ୍ଦିର। ମନ୍ଦିର ହଉଛି ହିନ୍ଦୁ ମାନଙ୍କର ଗୋଟେ ଧର୍ମ ଅନୁଷ୍ଠାନ। ତାପରେ ରହିଥିଲା ଗିର୍ଜା। ଗିର୍ଜା ହଉଛି କ'ଣ ନା ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଧର୍ମ ଅନୁଷ୍ଠାନ। ତାପରେ ରହିଥିଲା ଗୁରୁଦ୍ୱାର। ଗୁରୁଦ୍ୱାର କ'ଣ ନା ଶିଖ ମାନଙ୍କର ଗୋଟେ ଧାର୍ମିକ ଅନୁଷ୍ଠାନ। ଏବେ ତ ଆମେ କଷ୍ଟ ଶବ୍ଦ ଜାଣିଲେ। ଏବେ ଆମେ ଆସ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ କ'ଣ ଅଛି ନା ତିଳୋତ୍ତମା ଦେବୀଙ୍କ ଘର କେଉଁ ଗ୍ରାମରେ? ଆମେ ବିଷୟଟିରୁ ପଢିଥିଲେ, ତିଳୋତ୍ତମା ଦେବୀଙ୍କ ଘର କୋଉଠି ଥିଲା ନା ପୁରୁଷୋତ୍ତମପୁର ଗ୍ରାମ। ଏବେ ଆମେ ଯିବା ଦ୍ୱିତୀୟ ନମ୍ବରରେ ରହିଛି, ତିଳୋତ୍ତମା ଦେବୀଙ୍କ ଝିଅର ନାମ କ'ଣ? ଆମେ ଛୋଟ ଝିଅଟେ ବିଷୟରେ ପଢିଥିଲେ, ସେ ଝିଅର ନାମ କ'ଣ ଥିଲା? ଅନୁଷ୍କା, ନାଇଁ? ଆଚ୍ଛା, ଏବେ ତିନି ନମ୍ବର ପ୍ରଶ୍ନକୁ ଯିବା। ବାଟରେ କେଉଁ ଅଫିସ ଅନୁଷ୍କା ଦେଖିଲା? ପ୍ରଥମେ ସେ ଯୋଉ ବଜାରକୁ ବାହାରିଲା, ବାଟରେ ପ୍ରଥମେ ସେ କ'ଣ ଦେଖିଥିଲା? ସେ ଗୋଟେ ପୋଷ୍ଟ ଅଫିସ ଦେଖିଥିଲା। ତାପରେ ରହିଛି, କାହା ସାହାଯ୍ୟରେ ଖୁବ କମ ସମୟରେ ଆଜିକାଲି ଖବର ପଠାଯାଉଛି? ଆମେ ଯୋଉ ପୋଷ୍ଟ ଅଫିସ ବିଷୟରେ ପଢିଲେ, ପୋଷ୍ଟ ଅଫିସ ଦ୍ୱାରା କ'ଣ କରୁଛେ? ଆମେ ଖବର ପଠେଇ ପାରୁଛେ, କିନ୍ତୁ ଆମକୁ ସମୟ ଲାଗୁଛି। କିନ୍ତୁ ମୁଁ ପ୍ରଶ୍ନ ପଚାରିଛି, କାହା ସାହାଯ୍ୟରେ ଆମେ ଖୁବ କମ ସମୟରେ ଆଜିକାଲି ଖବର ପଠେଇ ପାରୁଛେ? ଆମେ ବିଷୟରୁ ପଢିଥିଲେ, କ'ଣ ନା ଫୋନ ସାହାଯ୍ୟରେ, ନାଇଁ? ଆଚ୍ଛା, ଏବେ ପଞ୍ଚମ ପ୍ରଶ୍ନ ଆଲୋଚନା କରିବା। ହିନ୍ଦୁ ଧର୍ମର ଲୋକମାନେ କେଉଁଠି ପୂଜା ପାଠ କରନ୍ତି? ହିନ୍ଦୁ ଧର୍ମର ଲୋକମାନେ କୋଉଠି ନା ମନ୍ଦିରରେ ପୂଜା ପାଠ କରିଥାନ୍ତି। ସେହିଭଳି ଛଅ ନମ୍ବର ପ୍ରଶ୍ନ ରହିଛି, ଶିଖ ଧର୍ମର ଲୋକମାନେ କେଉଁଠି ପ୍ରାର୍ଥନା କରିଥାନ୍ତି? ଆମେ ବିଷୟରେ ଆଲୋଚନା କରିଥିଲେ, ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରିଥାନ୍ତି। ତାପରେ ରହିଛି ସପ୍ତମ ପ୍ରଶ୍ନ। ସପ୍ତମ ପ୍ରଶ୍ନ କ'ଣ ନା ହାଟ ବଜାର ମଧ୍ୟରୁ କେଉଁଟି ସବୁଦିନ ଖୋଲା ରହେ? ଆମେ ଜାଣିଲେ ଯେ ହାଟ ସପ୍ତାହକୁ ଥରେ ଦୁଇଥର ବସେ, କିନ୍ତୁ ବଜାର ସବୁଦିନ ଖୋଲା ରୁହେ, ନାଇଁ? ତ ଉତ୍ତରଟି କ'ଣ ହେବ? ବଜାର ସବୁଦିନ ଖୋଲା ରୁହେ। ଏବେ ପିଲାମାନେ, ଆମେ ପ୍ରଶ୍ନୋତ୍ତର ଆଲୋଚନା କଲେ। ମୁଁ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ଘରକୁ ପ୍ରଶ୍ନ ଦଉଛି। ଏହା ତୁମେ ବାପା ମାଙ୍କ ସହିତ ଆଲୋଚନା କରିବ ଆଉ ତୁମ ଖାତାରେ ଏଇଟା କରିବ। ପ୍ରଥମ ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ଦେଇଛି, ତୁମ ଅଞ୍ଚଳ ନିକଟରେ ଥିବା ପୋଷ୍ଟ ଅଫିସରେ କ'ଣ କ'ଣ କିଣିବାକୁ ମିଳେ ଲେଖ। ତୁମେ ଏଇଠି କ'ଣ କରିବ? ତୁମ ଅଞ୍ଚଳ ପାଖରେ ଯୋଉ ପୋଷ୍ଟ ଅଫିସ ରହିଛି, ସେଠି କ'ଣ କ'ଣ ସବୁ ମିଳୁଛି, ତୁମ ବାପା ମାଙ୍କ ସହିତ ଆଲୋଚନା କରିକି ଏଇଠି ଲେଖିବ। ତାପରେ ଦ୍ୱିତୀୟ ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ଦେଇଛି, ତୁମ ଘର ନିକଟରେ କେଉଁ ସବୁ ଧର୍ମ ଅନୁଷ୍ଠାନ ରହିଛି? ଆମେ ଯେମିତି ବିଷୟରୁ ପଢିଲେ, ହିନ୍ଦୁମାନେ କୋଉଠି ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତି, ଖ୍ରୀଷ୍ଟିଆନ ମାନେ ଗିର୍ଜାରେ ପ୍ରାର୍ଥନା କରନ୍ତି, ଏସବୁ ଆମେ ପଢିଲେ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ବିଷୟରେ ଜାଣିଲେ। ତମ ଅଞ୍ଚଳରେ ବା ତମ ଘର ପାଖରେ କେଉଁ ସବୁ ଧାର୍ମିକ ଅନୁଷ୍ଠାନ ରହୁଛି, ତୁମେ ସେଟା ଲେଖିବ। ତୃତୀୟ ପ୍ରଶ୍ନ ମୁଁ ପଚାରିଛି, ତୁମ ଗାଁ ବା ଅଞ୍ଚଳରେ କେଉଁ ଦିନ ହାଟ ହୁଏ ଓ ସେଠାରେ ସେଇ ହାଟରେ କ'ଣ ସବୁ ହୁଏ, ସେଠି ତୁମେ ଲେଖିବ। ତାପରେ ଚତୁର୍ଥ ପ୍ରଶ୍ନ ମୁଁ ପଚାରିଛି, ତୁମ ଗାଁ ବା ଅଞ୍ଚଳରେ ନିକଟରେ ହାଟ ନଥିଲେ ତୁମର କ'ଣ ଅସୁବିଧା ହୁଏ, ତୁମେ ସେଟା ଲେଖିବ। ତୁମେ ଜାଣିଥିବ, ତୁମ ଗାଁ ବା ଅଞ୍ଚଳ ତୁମେ ଯୋଉଠି ରହୁଛ, ସେଠି ହାଟ ହୁଏ, ହାଟରେ ସବୁ ପନିପରିବା ସବୁ ବିକା ହୁଏ। ଯଦି ତମ ଗାଁରେ ବା ଅଞ୍ଚଳରେ ସେଠି ହାଟ ନଥାନ୍ତା, ତମର ସବୁ କ'ଣ ଅସୁବିଧା ହେଇଥାନ୍ତା ବୋଲି ଭାବୁଛ, ତୁମେ ସେଟା ଲେଖିବ। ସେଇଭଳି ଭାବରେ ପଞ୍ଚମ ପ୍ରଶ୍ନ ମୁଁ ଦେଇଛି, କୌଣସି କାରଣରୁ ତୁମ ଅଞ୍ଚଳରେ ପୋଷ୍ଟ ଅଫିସ ବନ୍ଦ କରିଦିଆଗଲେ ତୁମେ ବା ତୁମର କି କି ଅସୁବିଧା ହେବ ଲେଖିବ। ତମ ଅଞ୍ଚଳରେ ଯଦି ପୋଷ୍ଟ ଅଫିସ ରହିବ ନାହିଁ ବା ବନ୍ଦ କରି ଦିଆଯିବ ପୋଷ୍ଟ ଅଫିସକୁ, ତୁମର ସେଠି କି ଅସୁବିଧା ହେବ ବୋଲି ଭାବୁଛ, ତୁମେ ଏଇଟା ଲେଖିବ। ତ ପିଲାମାନେ, ଆଜି ଏଇଠି ବିଷୟଟି ସାରିକି ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ଦ୍ୱାରା ଆଲୋଚନା କରିଲି ଆଉ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନୋତ୍ତର ମଧ୍ୟ ଘରକୁ ଦେଇଛି। ତୁମେ ସେଇଟା ନିଶ୍ଚିତ ଭାବରେ କରିବ। ଏବେ ସମସ୍ତ ଅଭିଭାବକ ନିମନ୍ତେ ଏକ ସୂଚନା ରହିଛି। ସମସ୍ତ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଆପଣ ଏହି ଭିଡ଼ିଓଟି ପିଲାମାନଙ୍କୁ ଦେଖାଇ ଆପଣଙ୍କ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ପ୍ରାର୍ଥନା ସ୍ଥଳୀ, ପୋଷ୍ଟ ଅଫିସ, ଏହି ବିଷୟରେ ଆପଣ ପିଲାମାନଙ୍କ ସହିତ ଅଧିକ ଆଲୋଚନା କରିବେ। ରହୁଛି, ଧନ୍ୟବାଦ।